ହଜିଗଲା ମାନବିକତା। ଜୀବନସାରା ଘୋଡ଼ାକୁ ବ୍ୟବହାର କରି ଟଙ୍କା ରୋଜଗାର କରିବା ପରେ ବୃଦ୍ଧ ଘୋଡ଼ାକୁ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା ସ୍ୱାର୍ଥପର ମାଲିକ। ଏମିତି ଏକ ହୃଦୟ ବିଦାରକ ଓ ଅମାନବିକତାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟସ୍ଥ ଜାତୀୟ ରାଜପଥ ପାର୍ଶ୍ୱରେ। ଘୋଡ଼ାଟି ବୃଦ୍ଧ ହୋଇଯିବାରୁ ରୋଗିଣା ହୋଇପଡ଼ିଥିଲା, ଯାହାଫଳରେ ମାଲିକ ଘୋଡ଼ାଟିକୁ ଆଣି ଛାଡ଼ି ଦେଇଥିବା ଜଣାପଡ଼ିଛି। ଘୋଡ଼ାଟି ଖାଇବାକୁ ନ ପାଇ ଘୁରି ବୁଲୁଥିବାରୁ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ମାଲିକ ଘୋଡ଼ାକୁ ବ୍ୟବହାର କରି ସାରା ଜୀବନ ଟଙ୍କା ରୋଜଗାର କଲାପରେ ସ୍ୱାର୍ଥପର ମାଲିକ ଏବେ ବୃଦ୍ଧ ଘୋଡ଼ାଟିକୁ ଛାଡ଼ି ଚମ୍ପଟ ମାରିଛି। ତେବେ ବୃଦ୍ଧ ଅବସ୍ଥା ଆସିଗଲେ କେମିତି ଅବସ୍ଥା କରାଯାଉଛି ତାହାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ମାଲିକମାନେ କିପରି ମାନବିକତା ଭୁଲି ଯାଉଛନ୍ତି ଏହି ବୃଦ୍ଧ ଘୋଡ଼ାକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେହିପରି କିଛିଦିନ ତଳେ ଖଲିକୋଟ ଅଞ୍ଚଳରେ ମଧ୍ୟ ଏକ ଓଟଟିକୁ ରାସ୍ତା କଡ଼ରେ ଛାଡ଼ି ମାଲିକ ଚାଲିଯାଇଥିବା ବେଳେ ପରେ ଓଟଟିର ମୃତ୍ୟୁ ହୋଇଥିଲା। ଏହି ଦୃଶ୍ୟ ପଶୁପ୍ରେମୀଙ୍କ ମନରେ ଶକ୍ତ ଆଘାତ ଦେଇଥିବାରୁ ଘୋଡ଼ା ମାଲିକଙ୍କ ବିରୁଦ୍ଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏନେଇ ଜଙ୍ଗଲ ବିଭାଗ, ପଶୁ ବିଭାଗ ଓ ଛତ୍ରପୁର ANCକୁ ଜଣାଇଥିଲେ ମଧ୍ୟ କାହାରି ଦେଖା ମିଳିନଥିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।